ବାର୍ତ୍ତା ପାଇଁ ଆମେ ଏଇଟା କରିଛୁ ଆମର ମୁଭି ଚକ୍ରାନ୍ତ। ଯେହେତୁ ଆମର ୟଙ୍ଗ ଜେନେରେସନ ମାନେ ବହୁତ ଡ୍ରଗ୍ସ ମାନେ ଆଉ ଯେମିତି କି କହିବାକୁ ଗଲେ ଆମର ଡ୍ରିଙ୍କସ ସ୍ମୋକ ବହୁତ ଏକ୍ସେସ ଲିମିଟ ମାନେ କ୍ରସ୍ କରୁଛନ୍ତି, ନାଇଟ୍ କ୍ଲବ ବହୁତ, ସେଥିପାଇଁ ଆମର ଏ ବାର୍ତ୍ତା ଚକ୍ରାନ୍ତ। ମୁଭିରେ ବହୁତ ମାନେ 2 ମିନିଟ କୁ 2 ମିନିଟ ଆମର ଚେଞ୍ଜ ହଉଛି, ବହୁତ କିଛି ମାନେ ସସ୍ପେନ୍ସ ରହୁଛି ଏଥିରେ, ସେଥିପାଇଁ ନାଁଟା ଦିଆହେଇଛି ଚକ୍ରାନ୍ତ। ମାନେ ଆମର ଜେନଜି ମାନେ ଯେତିକି ଅଛନ୍ତି ଜେନଜି ଦେଖିବେ, ଆମର ଫ୍ୟାମିଲି ଫିଲ୍ମ ଏଇଟା ହେଇଛି। ଆକ୍ଚୁଆଲି କହିବାକୁ ଗଲେ ଫ୍ୟାମିଲି ଫିଲ୍ମ, ମାନେ ଘର ଲୋକଠୁ ମାନେ ଛୁଆଠୁ ଆରମ୍ଭ କରିକି ଏଜେଡ୍ ଯେତେ ଏଜ୍ ଅଛନ୍ତି ଲୋକ ସମସ୍ତେ ଦେଖିପାରିବେ ଏଇଟା। ବହୁତ ଖୁସି ବି ହେବେ ଦେଖିକି, କିଛି ଶିଖିବାକୁ ମିଳିବ ଏଥିରେ ଆମର ଫିଲ୍ମ ଚକ୍ରାନ୍ତ। ଆପଣ ଫାଷ୍ଟ ଦେଖିବେ କି ଭାବିବେ ମଣ୍ଟୁ ଭାଇ ଭିଲିଆନ, ତାପରେ ହରି ଭାଇକି ଦେଖିବେ ହରି ଭାଇ ଭିଲିଆନ। ଭୂମିକା ନିଜେ ଫସି ଯାଉଛନ୍ତି କି ଭୂମିକାକୁ ଫସା ଯାଉଛି ସେଇଟା ଆପଣ ଦେଖିବେ, ସେଥିପାଇଁ କୁହାଯାଉଛି କି 2 ମିନିଟ କୁ 2 ମିନିଟ ଆମର ଚେଞ୍ଜ ହଉଛି। ମୁଁ ତ ଏବେ କହିଦେଲେ ଲୋକ ଆଉ ଆସିବେନି ଦେଖିବାକୁ, ଆପଣ ସେଇଟା ଦେଖିଲେ ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ ଚକ୍ରାନ୍ତ କିଏ କରିଛି, ଭୂମିକାକୁ ଫସେଇଛି କିଏ।